ନମସ୍କାର। ନବୀନ ବାବୁ ଦିଲ୍ଲୀରୁ ଫେରିଲେ, କିନ୍ତୁ ଟେନସନରେ ଭାରତୀୟ ଜନତା ପାର୍ଟି। କାରଣ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଅନବରତ ଚେଷ୍ଟା ଚଲେଇଛି। ଟିଏମସିକୁ ଭାଙ୍ଗିବାରେ ଭାରତୀୟ ଜନତା ପାର୍ଟି ସଫଳ ହେଇଗଲା। ମମତା ବାନାର୍ଜୀ ହାରୁ ହାରୁ ତାଙ୍କ ପାର୍ଟିଟା ଆଜ୍ଞା ଭାଙ୍ଗିକି ଚୁରମାର ହେଇଗଲା। ଆଉ ଏଇ ଭାଙ୍ଗିବା ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଅମିତ ଶାହା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଚଲାଇ ବିଜୁ ଜନତା ଦଳରୁ ଗୋଟେ ପରେ ଗୋଟେ ରାଜ୍ୟସଭା ସିଟ୍ ନବାରେ ଆଜ୍ଞା ବ୍ୟସ୍ତ। ସାଂସଦମାନଙ୍କୁ କୋଟି କୋଟି ଟଙ୍କା ଦେଇକି, ତାଙ୍କୁ କିଣିକି, ପୁଣି ଥରେ ଟିକେଟ ଦେଇକି ରାଜ୍ୟସଭା ପଠେଇବାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବ୍ୟସ୍ତ ରହିଛି, ଏପଟେ ନବୀନ ବାବୁ ଦିଲ୍ଲୀରୁ ଫେରିଲା ପରେ ଭାରତୀୟ ଜନତା ପାର୍ଟିର ମୁଣ୍ଡ ବିନ୍ଧା ବଢ଼ିଯାଇଛି। କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ଚିନ୍ତା କରୁଛି ଯେ ନବୀନ ବାବୁ ଦିଲ୍ଲୀ ପଳାନ୍ତୁ ଆଜ୍ଞା, ଆଉ ଓଡ଼ିଶାରେ ରୁହନ୍ତୁ ନାହିଁ। କାରଣ ନବୀନ ବାବୁ ଯେଉଁଭଳି ଢଙ୍ଗରେ ସମ୍ପୂର୍ଣ୍ଣ ଓଡ଼ିଶା ସାରା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଅସଲ ମୁଖା ଖୋଲିକି ଲୋକଙ୍କ ସାମ୍ନାରେ ଥୋଇ ଦେଇଛି, ଯେଉଁ ମିଛ ମହିଳା ସଂରକ୍ଷଣ କାଣ୍ଡ, ଏହାପରେ ନବୀନ ବାବୁ ଦିଲ୍ଲୀରୁ ଫେରିଲା ପରେ ଗୋଟେ ବଡ଼ ନିଷ୍ପତ୍ତି ନେବେ ବୋଲି ଯେତେବେଳେ ଓଡ଼ିଶାରେ ଗୋଟେ ଗୁଞ୍ଜରଣ ସୃଷ୍ଟି କରିଛି, ଆଲୋଡ଼ନ ସୃଷ୍ଟି କରିଛି, ସେତେବେଳେ ଟେନସନ୍ ବଢ଼ିଛି ଭାରତୀୟ ଜନତା ପାର୍ଟିର। କାହିଁକି ନା ବିଜୁ ଜନତା ଦଳ ହେଉଛି ଭାରତୀୟ ଜନତା ପାର୍ଟିର ବାଟରେ କଣ୍ଟା। ବର୍ତ୍ତମାନ ଇଣ୍ଡିଆ ଆଲାଏନ୍ସର ବୈଠକ ସରିଲା, କିନ୍ତୁ ଇଣ୍ଡିଆ ଆଲାଏନ୍ସର ଷ୍ଟ୍ରାଟେଜି ଚାଲିଛି ଯେ ନବୀନ ବାବୁଙ୍କୁ କେମିତି ବି ହଉ ଆଜ୍ଞା ଆଣିବାକୁ ପଡ଼ିବ ଇଣ୍ଡିଆ ଆଲାଏନ୍ସକୁ। କାରଣ ରାହୁଲ ଗାନ୍ଧୀ ଭଲ ଭାବରେ ଜାଣିଛନ୍ତି ଯେ ମୋଦି ସରକାରରେ, ଯେଉଁ ତାଙ୍କର ମେଣ୍ଟ ସରକାର ଏନ୍ଡିଏ ମେଣ୍ଟରେ, ନବୀନ ବାବୁଙ୍କର ଘନିଷ୍ଠ ବନ୍ଧୁମାନେ ମଧ୍ୟ ସହଯୋଗୀ ଭାବରେ ଅଛନ୍ତି। ଆଉ ଯଦି ନବୀନ ବାବୁ ଇଣ୍ଡିଆ ମେଣ୍ଟକୁ ଏଣ୍ଟ୍ରି ମାରୁଛନ୍ତି, ତାହେଲେ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ନରେନ୍ଦ୍ର ମୋଦି 2029 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ରହିପାରିବେ ନାହିଁ, ଏଇଟା ଯଦି ନବୀନ ବାବୁ ଇଣ୍ଡିଆ ମେଣ୍ଟରେ ପାଦ ଥାପି ଦିଅନ୍ତି, ସହଯୋଗର ହାତ ବଢ଼େଇ ଦିଅନ୍ତି, ରାହୁଲ ଗାନ୍ଧୀ ଏବଂ ନବୀନ ବାବୁ ଏକ ହେଇଯାଆନ୍ତି, ତାହେଲେ କୋଉଠି ନା କୋଉଠି ନବୀନ ବାବୁଙ୍କର ରଣନୀତିରେ ଏନ୍ଡିଏ ମେଣ୍ଟ ଆଜ୍ଞା ଆଣ୍ଠୁ ମାଡ଼ିକି ଆଜ୍ଞା ବସି ପଡ଼ିବ ଯେ ଆଜ୍ଞା ଆଉ ପାରିବେନି, ଆଉ ମୋଦି ଆଉ ରହିବେନି, ମୋଦି ସରକାର ଗୟୋ। ରାହୁଲ ଗାନ୍ଧୀ ବାରମ୍ବାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେ 27 ପାର କରିପାରିବନି ନରେନ୍ଦ୍ର ମୋଦିଙ୍କର ସରକାର। ବାରମ୍ବାର ସେ କହୁଛନ୍ତି, ଆଉ ଆଜ୍ଞା କଂଗ୍ରେସକୁ ଅଟକେଇ ପାରିବ ନାହିଁ ବିଜେପି ବା ଏନ୍ଡିଏ। କାରଣ ବର୍ତ୍ତମାନ ଏନ୍ଡିଏ ସରକାର ଭାରତରେ ଚାଲିଛି, ମୋଦି ସରକାର ଚାଲିନି। ପୂର୍ବରୁ କୁହାଯାଉଥିଲା ମୋଦି ସରକାର, ମୋଦି ସରକାର, କିନ୍ତୁ ବର୍ତ୍ତମାନ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହୋଇ ରହିବା ପାଇଁ ହେଲେ ଆଜ୍ଞା ନୀତିଶ ଆଉ ନାଇଡୁଙ୍କର ପିଲର ଦରକାର। କିନ୍ତୁ ଏପଟେ ନୀତିଶ କୁମାରଙ୍କୁ ସେ ରାସ୍ତାରୁ କେମିତି ହଟେଇବେ ଏବଂ ଦିଲ୍ଲୀରେ 24x7 ସର୍ଭିଲାନ୍ସରେ ରଖିବେ, ସେଥିପାଇଁ ତାଙ୍କୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ରଣନୀତି କୌଶଳ ଆପଣେଇକି ଆଜ୍ଞା ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିକି ସମ୍ରାଟ ଚୌଧୁରୀ, ଯେ ଆଜ୍ଞା ଜଣେ ମର୍ଡରର, ତାଙ୍କୁ ଏ ଆରୋପ ଲଗେଇଥିଲେ ପ୍ରଶାନ୍ତ କିଶୋର, ମୁଁ ନୁହେଁ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇକି ଆଜ୍ଞା ଯେତେବେଳେ ଅମିତ ଶାହା ଏବଂ ମୋଦି ଚାଲାକି କରିକି କେନ୍ଦ୍ରରେ ମନ୍ତ୍ରୀ କରିବେ ବୋଲି ପ୍ରତିଶ୍ରୁତି ଦେଇକି ନୀତିଶ କୁମାରକୁ ଆଜ୍ଞା ରାଜ୍ୟସଭାରେ ବସେଇ ଦେଲେ ଆଉ 24x7 ସର୍ଭିଲାନ୍ସରେ ରଖିଲେ, ସେତେବେଳେ କୋଉଠି ନା କୋଉଠି ନୀତିଶ କୁମାର ମଧ୍ୟ ଆଜ୍ଞା ଅସହଜ ମେହସୁସ କରୁଛନ୍ତି ଯେ ମୋରି ଚେହେରାରେ ନିର୍ବାଚନ ଲଢ଼ାଗଲା, ମୋରି ପାଇଁ ବିହାରରେ ପୁଣି ଥରେ ସରକାର ଗଢ଼ିଲା ଏନ୍ଡିଏ, କିନ୍ତୁ ଆଜ୍ଞା ମୋତେ କାଢ଼ିକି ବର୍ତ୍ତମାନ ବିଜେପି ସେଠି ସର୍ବେ ସର୍ବା। ଏପଟେ ନାଇଡୁ କହୁଛନ୍ତି ଯେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ହେଲେ ବି ଆଜ୍ଞା ଚାରି ଚାରିଟା। ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହବ। କିନ୍ତୁ ନାଇଡୁଙ୍କର ଏକ ଜିଦି ଆଜ୍ଞା, ଭାରତୀୟ ଜନତା ପାର୍ଟିକୁ ଗୋଟେ ହେଲେ ଟିକେଟ ଦେବେ ନାହିଁ। ଆଉ ଏଇ ସମୟରେ ସନ୍ଦେଶ ଆସୁଛି ଯେ ବିଜୟ ଥାଲାପତି ନରେନ୍ଦ୍ର ମୋଦିଙ୍କୁ ଝଟକା ପରେ ଝଟକା ଦେଉଥିଲା ବେଳେ ଏବେ ନିଜର ମୁଖ୍ୟ ସହଯୋଗୀ କଂଗ୍ରେସ ପାର୍ଟିକୁ ଏକମାତ୍ର ରାଜ୍ୟସଭା ସିଟ୍ଟାକୁ ହସ୍ତାନ୍ତର କରିଦେଇକି ଟିଭିକେ ପ୍ରମାଣିତ କରିଛି ଯେ ବିରୋଧୀ ଦଳ ଅଧିକରୁ ଅଧିକ ସଶକ୍ତ ହଉ। ଏବେ ଆଞ୍ଚଳିକ ଦଳମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ରରେ ବିରୋଧୀ ଦଳରେ ବସିଛି। ଏଇ ଯେଉଁ ସବୁ ହାୱା ବର୍ତ୍ତମାନ ମୋଦି ସରକାରଙ୍କ ବିରୁଦ୍ଧରେ ଚାଲିଛି, ସେପଟେ ନାଲି ଆଖି ଦେଖାଉଛନ୍ତି ନୀତିଶ ଆଉ ନାଇଡୁ। ଏପଟେ ନବୀନ ବାବୁଙ୍କ ଦଳକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଭାଙ୍ଗିବାକୁ ପ୍ରୟାସ କରୁଛି, ରାଜ୍ୟସଭା ଏମ୍ପି ଗୁଡ଼ାଙ୍କୁ କିଣିକି ନେଇକି ଆଜ୍ଞା, ଘୋଡ଼ା ବେପାର କରିକି ଆଜ୍ଞା ନିଜ ଦଳରେ ସାମିଲ କରାଉଛି, ସେଇଠି କୋଉଠି ନା କୋଉଠି ନବୀନ ବାବୁ ଏକ ବିରାଟ ନିଷ୍ପତ୍ତି ନେବେ ବୋଲି ସବୁଆଡ଼େ ଆଜ୍ଞା ଗୁଞ୍ଜରଣ ସୃଷ୍ଟି ହେଉଛି। ଆଉ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ନବୀନ ବାବୁ ନରେନ୍ଦ୍ର ମୋଦିଙ୍କୁ କେମିତି ପାନେ ଦେବେ ଆଉ କେବେ ଦେବେ, ଏଇଟା ଓଡ଼ିଶାବାସୀ ଦେଖିବେ ବୋଲି ଅନେଇକି ବସିଛନ୍ତି। କାରଣ ଓଡ଼ିଶାରେ ବୃଦ୍ଧ ଲୋକମାନଙ୍କୁ ଭତ୍ତା ମିଳୁନି, ଭତ୍ତା ଯୋଉଟା ମୌଳିକ ଅଧିକାର ଆଜ୍ଞା, ପାଣି ମିଳୁନି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। କିନ୍ତୁ ବିଜେପି କ'ଣ କରୁଛି ନା ଆଜ୍ଞା, ଏମ୍ପି କିଣିବାରେ ବ୍ୟସ୍ତ, ବିଜୁ ଜନତା ଦଳକୁ ଭାଙ୍ଗିବାରେ ବ୍ୟସ୍ତ। ଆରେ ଭାଇ, ନିଜ ଦଳକୁ ସମ୍ଭାଳି ପାରୁନ। ନିଜ ଦଳରେ କେ ଜଣେ ମନ୍ତ୍ରୀ ଆଉ ଜଣେ ବିଧାୟକ ଆଜ୍ଞା, ତାଙ୍କ ଭିତରେ ମାଡ଼ଗୋଳ ଲାଗିଲେଣି। ସେପଟେ ଆଇନ ମନ୍ତ୍ରୀ ଆସି କହୁଛନ୍ତି ଆଜ୍ଞା, ଫାଇଲ ଚୋରି ହେଇଯାଇଛି। କିନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି କୋଉ ବିଧାୟକ କ'ଣ କହିଲା ତା କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିରେ କିଛି ବି ଠିକଠାକ ନାହିଁ। ଆଉ ନବୀନ ବାବୁ ଯେଉଁ ବଡ଼ ନିଷ୍ପତ୍ତି ଆଗକୁ ନେବେ, ଏ ନିଷ୍ପତ୍ତି ଆଗରେ ବଳି ପଡ଼ିଯିବ ଭାରତୀୟ ଜନତା ବୋଲି ଚର୍ଚ୍ଚା ହେଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି ଆପଣମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଆପଣମାନେ ଅପେକ୍ଷା କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆମକୁ ଜଏନ୍ ମଧ୍ୟ କରନ୍ତୁ। ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ଟ୍ୱିଟରରେ ବି ଫଲୋ କରନ୍ତୁ। ନମସ୍କାର।